ସରକାର କା ମାଲ ଦରିଆ ମେଡାଲ ଖତ ଖାଉଛି ବିଜେଡି ସରକାର ଅମଳରେ ନିର୍ମିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଉଦ୍ଘାଟନର ଦୁଇ ବର୍ଷ ପରେ ବି ଅଚଳ ଝୁଲୁଛି ତାଲା ରାସ୍ତାରେ ଅଳିଆ ପଡ଼ି ରହି ସୃଷ୍ଟି ହେଉଛି ଦୁର୍ଗନ୍ଧମୟ ପରିବେଶ କାମରେ ଆସୁନି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ର ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା ପ୍ରଥମେ କିଛିଦିନ ବର୍ଜ୍ୟବସ୍ତୁ ଆଣି ଏଠାରେ ରଖାଯାଉଥିଲା କିନ୍ତୁ ଏବେ ସେଠାରେ ତାଲା ଝୁଲୁଥିବା ବେଳେ ଅଳିଆ ଗଦା ଭିତରେ ରହିଛି ଏହି ମୋ ସମ୍ପଦ କେନ୍ଦ୍ର ଯେଉଁଠି ସ୍ୱଚ୍ଛତା ପ୍ରତି କେନ୍ଦ୍ର ସରକାର ଏତେ ଧ୍ୟାନ ଦେଉଛନ୍ତି ସେଠାରେ ବିଜେଡି ସରକାର ଅମଳରେ ଖତ ଖାଇବା ପାଇଁ ଏହି କେନ୍ଦ୍ର ନିର୍ମାଣ କରି ଛାଡ଼ି ଦେଇଛନ୍ତି କାହିଁକି ଏହା କାର୍ଯ୍ୟକାରୀ ହେଉନି ତାହାର କୌଣସି ଉତ୍ତର କାହା ପାଖରେ ନାହିଁ ସମ୍ପଦ କେନ୍ଦ୍ର ତ ପଞ୍ଚାୟତର ଅଳିଆ ଆବର୍ଜନାକୁ ରିସାଇକ୍ଲିଂ କରିବା ପାଇଁ ପ୍ରତିଷ୍ଠା କରିଥିଲେ ତାହା ଆଜି ଯାଏଁ ଫାଙ୍କସନ୍ ହେଉନି କେତେ ଦିନ ଆମର ବ୍ୟାଟେରୀ ଚାଳିତ ଗାଡ଼ିରେ ଆମ ପଞ୍ଚାୟତର ସମସ୍ତ ଆବର୍ଜନା ସେଟା ନେଇ ଗଦେଇଲେ କିନ୍ତୁ ଯେଉଁ ଖଣିଜ ବିଭାଗ ଜିଲ୍ଲା ଖଣିଜ ବିଭାଗ ତରଫରୁ ବ୍ୟାଟେରୀ ଚାଳିତ ଗାଡ଼ି ଦେଇଥିଲେ ଆଜି ବହୁତ ଦିନ ହେଲା ସେଇଟା ଅଚଳ ହୋଇପଡ଼ିଛି ଯାହାଫଳରେ ଆମର ପଞ୍ଚାୟତର ପ୍ରତିଦିନ ଯେଉଁ ଅଳିଆ ଆବର୍ଜନା ସଫା ସୁତୁରା କରାହେଉଛି ତାହା କୁଡ଼ କୁଡ଼ ଆବର୍ଜନା ରହୁଛି ନଚେତ ସେହି ପରିମାଣ ନେଇକରି ଗାଁ ବନ୍ଧରେ ପକାଇ ସେ ଗାଁ ବନ୍ଧରେ ପୋତି ଦେବାର ପ୍ରୟାସ ଚଳେଇଛନ୍ତି ମଧ୍ୟ 2021 ମସିହାରେ ଗତ ବିଧାୟକ ଉନ୍ନୟନ କରିଥିଲେ ଏ ଯେଉଁ ସମ୍ପଦ କେନ୍ଦ୍ରକୁ ଯେଉଁଥିରେ କି ସାରା ଅଞ୍ଚଳର ଆବର୍ଜନା ଜିନିଷ ଯିବ ଏଥିରେ ସାର ବାହାରିବ ଆଉ ଅନ୍ୟାନ୍ୟ ଜିନିଷ ବାହାରିବାର ଥିଲା ତ ଆଜି ପର୍ଯ୍ୟନ୍ତ କାମରେ ଲାଗିପାରୁନାହିଁ ଏ ବଡ଼ ଅଞ୍ଚଳ ବହୁତ ବଡ଼ ପଞ୍ଚାୟତ 10,000 ଲୋକ ବୃଦ୍ଧ ରହୁଛନ୍ତି ଏଠି ମୋ ସମ୍ପଦ କେନ୍ଦ୍ର ଅଚଳ ଅବସ୍ଥାରେ ଥିବାବେଳେ ଗାଁଟି ଅଳିଆ ଗଦାର ଅଭ୍ରମ ସୃଷ୍ଟି କରୁଛି ଗାଁ ସାରା ଦାଣ୍ଡ ଦୁଆରେ ଓ ରାସ୍ତାରେ ମଇଳା ପଡ଼ି ରହି ସଢ଼ୁଛି ଖାଲି ସେତିକି ନୁହେଁ ନିତ୍ୟ ବ୍ୟବହାର୍ଯ୍ୟ ପାଣି ମୁଖ୍ୟ ରାସ୍ତାରେ ଭାସି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ ଦୀର୍ଘ 13 ବର୍ଷ ହେଲା ଆମର ଏ ଯେଉଁ ବଡ଼ଗଡ଼ ବଡ଼ଦାଣ୍ଡରେ ଯେଉଁ ଦୁଇଟି ଯାକ ଦୁଇ ପାର୍ଶ୍ୱରେ ଦୁଇଟି ଆମର ଇଏ ଅଛି ଡ୍ରେନ୍ ଅଛି ତାହା ସଫା ହୋଇପାରୁନି ଯାଦ୍ୱାରା ସେଠାର ପାଣି ଓଭରଫ୍ଲୋ ହୋଇକି ବର୍ଷା ଦିନେ ବାହାରେ ରୋଡ଼ରେ ଖେଳୁଛି ଆଉ ଆମର ମେଡ଼ିକାଲ ପାଖକୁ ସେ ପାଣି ଯାଇକି ସେଇଠି ପୁରା ଅପରିଷ୍କାର ହୋଇ ରହୁଛି ଯାହାଦ୍ୱାରା ଆମର ଏବେର ଯେଉଁ ନୂତନ ଜ୍ୱର ଯେଉଁଟା କହିଲେ ଡେଙ୍ଗୁ ଜ୍ୱର ଯେଉଁ ମହାମାରୀ ଜ୍ୱର ତାହା ସମସ୍ତଙ୍କୁ ବ୍ୟାପିବାରେ ଲାଗିଛି ସ୍ୱଚ୍ଛତାକୁ ନଜରରେ ରଖି ପୂର୍ବ ସରକାର ସମ୍ପଦ କେନ୍ଦ୍ରର ଉଦ୍ଘାଟନ କରିଥିଲେ ଆମେ କହୁଛୁ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର କଥା ଯେଉଁ ସୋରଡ଼ା ବ୍ଲକରେ 2 ସମ୍ପଦ କେନ୍ଦ୍ର ରହିଛି ବଡ଼ଗଡ଼ଠାରେ 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏକ ସମ୍ପଦ କେନ୍ଦ୍ରର ଉଦ୍ଘାଟନ କରାଯାଇଥିଲା କିନ୍ତୁ ଉଦ୍ଘାଟନ ହେବାର 2 ପରେ ମଧ୍ୟ ତାହା ଅଚଳ ଅବସ୍ଥାରେ ପଡ଼ି ରହିଛି କେବେ ଏଥିପ୍ରତି ସରକାରଙ୍କର ନଜର ପଡ଼ିବ କେବେ କାର୍ଯ୍ୟ କରିବ ତାକୁ ହିଁ ଅପେକ୍ଷା ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ର ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।